भगवते वासुदेवाय। ओम नमो भगवते गुरुदेवाय। ओम नमो भगवते शिशुअनंताय। अनंत संसार महासमुद्रे मगनान समभ्युधर वासुदेव अनंतरूपेण विनिजो जयस्व अनंतरूपाय नमो नमस्ते। नमस्ते अनंताय सहस्रमूर्तये सहस्रपादाखीशुरुवाहवे सहस्रनाम्नी पुरुषाय सस्वते सहस्रकोटिजुगधारिणि नमो। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते गुरुदेवाय। ओम नमो भगवते गुरुदेवाय। ओम नमो भगवते गुरुदेवाय। ओम नमो भगवते गुरुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते गुरुदेवाय। ओम नमो भगवते गुरुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते गुरुदेवाय। ओम नमो भगवते गुरुदेवाय। ओम नमो भगवते गुरुदेवाय। ओम नमो भगवते गुरुदेवाय। नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। परमाराध्य परम प्रेममय चिन्मय चिदघन चिदानंद रूपी प्रातस्मरणीय गुरुदेवंकर सही अभय चरणारविंदरे सेवक प्रणाम निवेदन करुछि। तत्सहित अगणित श्रोता बंधु मानू ए पुत्र गोपाल आपण मानू प्रणाम निवेदन करुचे। कथा कहू कहू केतेबेले कथा आगू चली जाए तो केतेबेले सही कथा दिव्य कथार परिणत हो जाए आउ सही कथा केतेबेले भगवान कर्णगोचर हो जाए ताहा आम जापर किंतु आम भितर जो निष्ठा आम भितर जो समर्पण एवं श्रोता मान भितर जो आकर्षण रही थी ना से आकर्षण भितर ही गोटे दिव्य धारा सृष्टि आउ कहिबा बेले भगवान गाथा गाइबा बेले श्रोता जेतेबेले मन देकी सुनुथबे एवं मनन करिवो ना सेतेबेले तांको पाई मध्ये भगवान आशीर्वाद आसिबो। ଆପଣ ମାନେ ଧୁନ୍ଦୁଲି ଧୁନ୍ଦିକାରୀ କଥା ଶୁଣିଛନ୍ତି, ଆପଣମାନେ ମଧ୍ୟ ଶୁଣିଛନ୍ତି, ସେଥିରେ ଜଣେ ଅଛନ୍ତି ଗୋକର୍ଣ୍ଣ ଆଉ ଜଣେ ଅଛନ୍ତି ଧୁନ୍ଦୁକାରୀ। ଧୁନ୍ଦୁଲିର ପୁତ୍ର ଯାହାଙ୍କର ନାମ ହେଉଛି ଧୁନ୍ଦୁକାରୀ, ପାପ ପଙ୍କିଳରୁ ନିବୃତ ରହିବା ପାଇଁ ପାପରୁ ନିବୃତ ରହିବା ପାଇଁ କେମିତି ସିଏ ଭଗବାନଙ୍କର ନାମ ଟିକେ କରିବ। ଭାଇକି ଅନୁରୋଧ କରିଛନ୍ତି ମୁଁ ଟିକେ ଭାଗବତ କଥା ଶ୍ରବଣ କରିବି। ଗୋକର୍ଣ୍ଣ ସେଇ ବ୍ୟବସ୍ଥା କରିଛନ୍ତି, ଭାଗବତ ଟିକେ ନିଜେ କହିଛନ୍ତି, ସାତ ଦିନ କାଳ ଭାଗବତ କହିଲେ ଏବଂ ଅନେକ ଶ୍ରୋତା ଶୁଣିଲେ। ତାଙ୍କ ଭିତରେ ଇଏ ସାରା ଜୀବନ କାଳ ପାପ କରିଥିବା ପାପରେ ମାନେ ଜୁଡ଼ୁବୁଡ଼ୁ ହୋଇଥିବା ଧୁନ୍ଦୁକାରୀ ଭାଗବତ ଶ୍ରବଣ କରୁଥିଲେ। ଯେତେବେଳେ ବିମାନ ଆସିଲା, ଗୋଟିଏ ବିମାନ ଆସିଲା ବୈକୁଣ୍ଠପୁରରୁ,
ଗୋକର୍ଣ୍ଣ ବଜାରରେ କ'ଣ ହେଲା? ଇଏ କ'ଣ ଏତେ ଶ୍ରବଣ କରିଥିଲେ, କିନ୍ତୁ ଗୋଟିଏ ବିମାନ କାହିଁକି ଆସିଲା? କ'ଣ ହେଇଛି? କାରଣ କ'ଣ? କାରଣ ହେଉଛି ସମସ୍ତେ ଶୁଣୁଥିଲେ, ସମସ୍ତଙ୍କର ଶ୍ରଦ୍ଧା ଥିଲା କତ, କିନ୍ତୁ ଏ ପାପ ପଙ୍କିଳରେ ଜୁଡ଼ୁବୁଡ଼ୁ ହେଇଥିବା, ପାପ ପଙ୍କିଳ ଭିତରେ ଛଟପଟ ହେଉଥିବା ଏ ଧୁନ୍ଧୁକାରୀଟି ବ୍ୟାକୁଳତାର ସହିତ ଶ୍ରବଣ କରୁଥିଲା, ମୁକ୍ତିର ମାର୍ଗକୁ ଖୋଜୁଥିଲା ଏବଂ ସେଇ କଥାକୁ ମନନ କରୁଥିଲା। କଥାକୁ ଆପଣ ଯେତେବେଳେ ମନନ କରିବେ, ସେତେବେଳେ ଆପଣଙ୍କ ପାଖରେ ସେଇ ଉଦ୍ଧାରକାରୀ, ମୁକ୍ତି ଦେବାକାରୀ ସେଇ ବିମାନ ତୁମ ପାଖରେ ଆସିକି ପହଞ୍ଚିବ। ଆପଣମାନେ ଭଲ ଭାବରେ ଆପଣମାନେ ଜାଣନ୍ତି, ମୁକ୍ତିର ପଥ ଆମ କର୍ମ ହିଁ ଆମକୁ ମୁକ୍ତି ଦେବ। ଭୂତ ପିଶାଚ ନିକଟ ନେଇ ଆଓଏ, ଭୂତ ପିଶାଚ ନିକଟ ନେଇ ଆଓଏ, ଭୂତ ପିଶାଚ ନିକଟ କେତେବେଳେ ଆସିବନି। ମହାବୀର ଜବ ନାମ ଶୁଣାଉ, ମହାବୀର କ'ଣ କରୁଥିଲେ? ମହାବୀର ମାନେ ହନୁମାନ କ'ଣ କରୁଥିଲେ? ମାନେ ଭଗବାନଙ୍କର ସେବା କରୁଥିଲେ। ଏଠି ମହାବୀର ଅର୍ଥ ନୁହେଁ କାଳେ ତାଙ୍କର ମୁଁ କହିବି ମହାବୀର ମହାବୀର କହି ବେକ କାଟିବି, କେମିତି ହବ? ନା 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 ନା, ମହାବୀର ଜବ ନାମ ଶୁଣାଉ, ମହାବୀରଙ୍କର ନାମ କେମିତି ନାମ ଶୁଣାଉଏ, ଶୁଣ କ'ଣ ସେ କରିଥିଲେ? ଭଗବାନ ରାମଙ୍କର ସେବା କରିଥିଲେ। ଆପଣମାନଙ୍କର କର୍ମ ଯଦି ଠିକ୍ ରହିଛି, ସଠିକ୍ ରହିଛି, ଆପଣଙ୍କୁ କୌଣସି ଭୂତ ପିଶାଚ କି ଗୁଣି କରିଦେଲା, ଏ ଭୟ କେବେ ରହିବନି, କେବେ ଏ ପ୍ରଭାବ ମଧ୍ୟ ପଡ଼ିବ ନାହିଁ। କର୍ମ ପ୍ରଥମେ କର୍ମ, ତେଣୁ ପ୍ରିୟ ସଜ୍ଜନ ଆଜି ଏଠି ଉଷା ଅନିରୁଦ୍ଧଙ୍କର କଥା ଭାଗବତରେ ଯେଉଁଭଳି ଭାବରେ ବର୍ଣ୍ଣନା କରାଯାଇଛି, ସେ କଥାକୁ ଆମେ ଭଲ ଭାବରେ ନ ବୁଝିବା, ଭଲ ଭାବରେ ଚିନ୍ତନ କରିବା, ତାହେଲେ ଆମେ କ'ଣ ଦେଖିବା? ତାହେଲେ ହଁ, ଏମିତି ଗୋଟେ ଝିଅଟେ ସ୍ୱପ୍ନ ଦେଖିଥିଲା, ଗୋଟେ ପୁଅ ବାହା ହେଇଗଲା, ଶୋଇଲା, ଏତିକି କଥା ନା? କଥା ଭିତରେ କିଛି ରହିଛି ଆମ ଜୀବନକୁ, ଆମ ଜୀବନକୁ ଆଗକୁ ନେବା ପାଇଁ ଇଏ ମହାପୁରୁଷମାନଙ୍କର ଯେଉଁ ହାତ ଲେଖା, ମହାପୁରୁଷମାନଙ୍କ ଯେଉଁ ଚିନ୍ତାଧାରା ଆମ ଜୀବନକୁ ବିକାଶ କରେ ସବୁବେଳେ। ଆଜି ଏଇ ବାଣାସୁରର କନ୍ୟା ଉଷା ଆଜି ଅନିରୁଦ୍ଧଙ୍କୁ ପାଇଯାଇଛନ୍ତି, ଆଜି ଅନିରୁଦ୍ଧଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି, ତାଙ୍କୁ ଉତ୍ତମ ସମ୍ମାନ ଦେଉଛନ୍ତି, ଉତ୍ତମ କଥା କହୁଛନ୍ତି। ଦିନ ପରେ ଦିନ ଗଡ଼ିଯାଉଛି, ଦିନ କେତେବେଳେ ଜାଳିଯାଉଛି, ରାତି କେତେବେଳେ ଜାଳିଯାଉଛି, କିଛି ଜଣାପଡ଼ୁନାହିଁ। ପ୍ରିୟ ସଜ୍ଜନ, ଆପଣମାନେ ଯେତେବେଳେ ସତସଙ୍ଗ କରିବେ ନା, ଉତ୍ତମ କଥା କରିବେ, ସେତେବେଳେ ଆପଣଙ୍କୁ ସମୟ ଜଣାପଡ଼ିବନି। ଉତ୍ତମ କଥା ଯେତେବେଳେ ମନର ମନ ମିଶିଲା ଭଳି ଯେତେବେଳେ ଉତ୍ତମ କାର୍ଯ୍ୟ କରିବେ, ଯେତେବେଳେ ସମୟ ଜଣାପଡ଼ିବ ନାହିଁ। ଆଉ ସମୟକୁ ଆପଣ ଯେମିତି ବ୍ୟବହାର କରିବେ, ଆପଣଙ୍କୁ ମଧ୍ୟ ସମୟ ଠିକ୍ ସେଇଭଳି ଉପହାର ଦେବ। ତେବେ ଆପଣ ଏଠି ବିଚାର କରି, ଆମେ କେମିତି ସମୟକୁ ବ୍ୟବହାର କରୁଛେ? ଜାମନ ଯେପରି ଦାମନ ସେପରି ସନ୍ତି ରଖିଥାନ୍ତି, ଜାମନ ଯେପରି ଦାମନ ସେପରି ସନ୍ତି ରଖିଥାନ୍ତି, ଉଚ୍ଚ ମନାସିନା ଲଭନ୍ତି ଅମୃତ, ଉଚ୍ଚ ମନାସିନା ସେ ସମୟ ଖର୍ଚ୍ଚ କରୁଛି, ସମୟ ସମେତ ଖର୍ଚ୍ଚ କରୁଛି, କିନ୍ତୁ ଯଦି ମନ ନୀଚ ଥିବ ତାହେଲେ ବିଷ ପାଇବ, କିନ୍ତୁ ଉଚ୍ଚ ମନ ହେବାକୁ ପଡ଼ିବ। ଦିନ ପରେ ଦିନ ଗଢ଼ିଯାଇଛି, ସେପଟେ ସେପଟେ ଦ୍ୱାରକାର ସମସ୍ତେ ଖୋଜୁଛନ୍ତି, କୁଆଡ଼େ ଗଲେ ଅନିଦ, ସମସ୍ତେ ଖୋଜା ଚାଲିଛି, କିନ୍ତୁ ଏଠି ଉଷା ଯେଉଁ କକ୍ଷରେ ରହୁଛନ୍ତି ସେଠି ମଧ୍ୟ କୌଣସି ପୁରୁଷଙ୍କର ଛାଇ ପଡ଼େ ନାହିଁ। ଦିନ ପରେ ଦିନ ଗଡ଼ିଗଲା, ସମୟ କୁଆଡ଼େ ଚାଲିଯାଉଛି, ଜାଣିପାରିଲେ ଯେଉଁ କକ୍ଷରେ ଯେଉଁ ସେବିକାମାନେ ଥିଲେ, ସୁରକ୍ଷାଦାତାମାନେ ଥିଲେ, ସେମାନେ ଯାଇକି ରାଜା ବାଣାସୁରଙ୍କ ପାଖରେ ପହଞ୍ଚିଗଲେ, ହେଲେ ମହାରାଜ ଗୋଟେ କଥା କ'ଣ ହେଇଛି ନା, ଆପଣଙ୍କର କନ୍ୟା ଆଉ ଦେଖା ମିଳୁନି, ଆପଣଙ୍କ କନ୍ୟାର ସେ କୁଆଡ଼େ ଚାଲିଯାଉଛନ୍ତି, ତାଙ୍କ ସମୟ କୁଆଡ଼େ ଚାଲିଯାଉ ଜଣାପଡ଼ୁନି, ତାହେଲେ କ'ଣ କରାଯିବ, କିଏ ତାହେଲେ ତା ସମୟଟା ନେଇଯାଉଛି ନା?
ସିଟ୍ ତା ଭିତରେ ଜଣେ କିଏ ଅଛି, ଗୋଟେ ପୁରୁଷଟିଏ। ତାଙ୍କ ପାଖରେ ତାଙ୍କର ସମୟ ଚାଲିଯାଉଛି। ଅସୁର କ୍ରୋଧାନ୍ୱିତ ହେଇଗଲେ, ଆରେ ଜାତି କୂଳ ନଷ୍ଟ ହବ। କିନ୍ତୁ ଏକଥା ସିନା ଇଏ କହୁଛନ୍ତି, ସେପଟେ ଦ୍ୱାରକାର ସମସ୍ତେ ଖୋଜୁଛନ୍ତି କୁଆଡ଼େ ଗଲେ ଅନିରୁଦ୍ଧ, କୁଆଡ଼େ ଗଲେ, କୁଆଡ଼େ ଗଲେ। ଦେବର୍ଷି ନାରଦ ତାଙ୍କ ପାଖରେ ପହଞ୍ଚିଗଲେ ଏବଂ କହିଲେ, କହିଲେ ପ୍ରଭୁ ଆପଣ ଯାହାଙ୍କୁ ଖୋଜୁଛନ୍ତି ସିଏ କେଉଁଠି ନାହିଁ। ଘଟଣା ସବୁ ବୃତ୍ତାନ୍ତ କହିଦେଲେ। ଏଇଭଳି ଉଷା ସ୍ୱପ୍ନ ଦେଖିଥିଲେ। ଏଇ ସ୍ୱପ୍ନ ଦେଖିବା ବେଳେ ତାଙ୍କ ପାଖରେ ଥିବା ସଖୀ ଯାହାଙ୍କର ନାମ ଚିତ୍ରଲେଖା, ସେ ତାଙ୍କୁ ନିଜ ମାୟା ବଳ, ନିଜ ସାମର୍ଥ୍ୟ ବଳରେ ସେଠି ନେଇଯାଇଛନ୍ତି। ତାହେଲେ କ'ଣ କରାଯିବ? ନା ଆପଣ ଯାଆନ୍ତୁ ସୀତାଙ୍କୁ ଉଦ୍ଧାର କରି, ନଚେତ ଇଏ ବାଣାସୁର ତାକୁ ମାରିଦେବ। ଭଗବାନ କୃଷ୍ଣ ବଳରାମଙ୍କ ସହିତ ଯିଏ ଯେଉଁମାନେ ଥିଲେ, ପ୍ରଦ୍ୟୁମ୍ନ, ସାତକୀ, ଗଦ, ସାମ୍ବ, ସାରଣ, ନନ୍ଦ, ଉପନନ୍ଦ, ଇଏମାନେ ସମସ୍ତେ ଚାଲିଲେ। ପୁଣି କେତେ ଭଦ୍ର, ଏଇ ବାର ଅକ୍ଷୁଣୀ ସେନାମାନଙ୍କ ସହିତ ଚାଲିଲେ। କେଉଁଠୁ ଚାଲିଲେ? ନା ବାଣାସୁରଙ୍କର ରାଜ୍ୟକୁ ଚାଲିଲେ। କାହିଁକିନା ବାଣାସୁର ରାଜ୍ୟରେ ବର୍ତ୍ତମାନ ଜାଣିଦେଲେ କଥା ଘଟଣା ଏହା ଘଟିବ। ନାରଦ ଆସି ଏପଟରେ କହିଲେଣି ଯୁଦ୍ଧ ନହେଲେ ହେବନି। ବାଣାସୁରରେ ପହଞ୍ଚିଲା ବେଳେ ଏପଟେ ବାଣାସୁର ଜାଣିପାରିଲେ ଯେ ଏମିତି ଆକ୍ରମଣ ଆମ ଉପରେ, ଆମ ରାଜ୍ୟ ଉପରେ ହେଉଛି। ଲାଗିଲା ଗୋଟେ ଘମାଗୋଟ ଯୁଦ୍ଧ ଲାଗିଲା, ହେଲା ଗୋଟେ ଯୁଦ୍ଧ ବାଣାସୁରଙ୍କର ସୈନ୍ୟ ସାମନ୍ତ। କିନ୍ତୁ ଦେଖନ୍ତୁ, ଯେହେତୁ ଶରଣ ପଶିଛନ୍ତି, କାହା ପାଖରେ? ନା ଶିବଙ୍କ ପାଖରେ ଶରଣ ବସିଛନ୍ତି। ବିପଦରେ ସୁଖବେଳେ ଯେହେତୁ ଭଗବାନ ଶିବଙ୍କ ପାଖରେ ସମୟ ଦେଇଛନ୍ତି, ତାଙ୍କ ଜୀବନରେ ଯେତେବେଳେ ବିପଦ ଆସିଲା ସେତେବେଳେ ମଧ୍ୟ କ'ଣ କରିଛନ୍ତି? ସେଇ ବିପଦ ସମୟରେ ଭଗବାନ ଶିବ ମଧ୍ୟ ବାଣାସୁରକୁ ସହଯୋଗ କରୁଛନ୍ତି। ବାଣାସୁରଙ୍କ ସାଙ୍ଗରେ ଯେମିତି କହିଲି ଶ୍ରୀକୃଷ୍ଣ ବଳରାମଙ୍କ ସହିତ ପ୍ରଦ୍ୟୁମ୍ନ, ସାତ୍ୱକୀ, ଗଦ, ସାମ୍ବ, ସାରଣ, ନନ୍ଦ, ଉପନନ୍ଦ, ଭଦ୍ର, ବାରକ୍ଷୁଣୀ ସେନା ଏମାନେ ସମସ୍ତେ ଆସିଲେ। ଆଉ ସେପଟରୁ ମଧ୍ୟ କିଏ କିଏ ଆସୁନି? ନା ବାଣାସୁର, ଗଣେଶ, କାର୍ତ୍ତିକ, ଭଗବାନ ଶିବ, ଏଇଭଳି ଭୂତ ପିଶାଚ ଗଣମାନେ ମଧ୍ୟ ଆସିଲେ। ଦେଖନ୍ତୁ, ଏଇଠି ଗୋଟେ କଥା ତତ୍ତ୍ୱକୁ ଯିବାର ଅଛି, ଯେଉଁ କଥା କହୁଛି ଆମେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ବିଷ୍ଣୁ ମହେଶ୍ୱର। ଆଜି କିଏ କିଏ ଆସୁଛନ୍ତି? ଏପଟରୁ ଗୁରୁ, ସେଇ ଗୁରୁ ସ୍ୱରୂପୀ ଅନିରୁଦ୍ଧ। ଅନିରୁଦ୍ଧ ସେ ଗୁରୁ ସ୍ୱରୂପରେ କାହାକୁ ଦେଖୁଥିଲେ? ମାନେ ଭଗବାନ କୃଷ୍ଣଙ୍କୁ। ଗୋଟେ ପକ୍ଷରେ ଗୁରୁ କୃଷ୍ଣ, ବିଷ୍ଣୁ ନିଜେ ଆସୁଛନ୍ତି ତାଙ୍କର ସହଯୋଗୀ ମାନଙ୍କ ସହିତ। ଗୁରୁଦେବ ମହେଶ୍ୱର କାହାର? ବାଣାସୁରର। ସିଏ ମଧ୍ୟ ତାଙ୍କ ସହିତ ଆସୁଛନ୍ତି। ଲାଗିଲା ଘମାଗୋଟ ଯୁଦ୍ଧ, ଯୁଦ୍ଧ ଲାଗିଲା ଏଠି। ଏଠି ବୈଷ୍ଣବ ଗଣଙ୍କ ସହିତ, ଶୈବ ଗଣମାନଙ୍କ ସହିତ ଯୁଦ୍ଧ ଲାଗିଲା। କିନ୍ତୁ ହେଲେ କ'ଣ ହବ? ଭଗବାନ ଶିବ ଜାଣିଛନ୍ତି ଯେ ଏଠୁ ହାରିବା ପାଇଁ ପଡ଼ିବ। ଶିବଗଣ, ଭୂତ ପିଶାଚ ଗଣ ଦୁର୍ବଳ ହେଇଗଲେ, ନିକଟ ନେଇ ଆଉଏ ଏ ନିକଟରେ ଆସିପାରିଲେନି। କାହିଁକି ନା ଇଏ ବୈଷ୍ଣବ ଗଣ, ବିଷ୍ଣୁଙ୍କର ଗଣ ମାନେ ଅତ୍ୟନ୍ତ ଶକ୍ତି ସାମର୍ଥ୍ୟବାନ ଥିଲେ। ସାମର୍ଥ୍ୟବାନ କାହିଁକି ଥିଲେ? ନା ଧର୍ମର ପକ୍ଷରେ ଥିଲେ। ଧର୍ମ ସବୁବେଳେ ଶ୍ରେଷ୍ଠ ଥାଏ, ସବୁବେଳେ ଉଜ୍ଜଳମାନ ଥାଏ। କ'ଣ ଧର୍ମ ଥାଏ? ଏ ଧର୍ମ ଯେଉଁଭଳି ଶକ୍ତିଶାଳୀ ହେଇକି ଅଛି ନା, ଏ ଧର୍ମ ଆଜି ତାଙ୍କ ଭିତରେ ଆଜି ଯେଉଁ ଯୁଦ୍ଧ ଲାଗିଲା, ଇଏ ଯେଉଁ ଥିଲେ ଶିବଗଣ ଥିଲେ, ସେମାନେ ସବୁ ଦୁର୍ବଳ ହେଇଗଲେ ଧୀରେ ଧୀରେ। ହେଇଗଲା ବେଳେ ସେମାନେ ନିଜ ନିଜର ଜାଗାକୁ, ନିଜର ସ୍ଥାନକୁ ପରିତ୍ୟାଗ କରିଲେ। ବାର ଅକ୍ଷୟିଣୀ ସେନା ମଧ୍ୟ ଅଛନ୍ତି, ସମସ୍ତେ ସାମର୍ଥ୍ୟବାନ, ଜଣେ ଜଣେ ବଡ଼ ବଡ଼ ଯୋଦ୍ଧା ଠାରୁ କିଛି କମ୍ ବି ନିଅନ୍ତି। କ'ଣ କରିବେ? ସେମାନେ ଭୟଭୀତ ହେଇ ସମସ୍ତେ ଦୌଡ଼ିଲେ। ସେମାନେ
ଭଗବାନ ଶିବ କହିଲେ କହିଲେ ମୁଁ କ'ଣ କରିବି, କହିଲେ ମୋର ସେ ସାମର୍ଥ୍ୟ ନାହିଁ। ମୁଁ କ'ଣ ସାମର୍ଥ୍ୟ ଅଛି ବୋଲି କ'ଣ ଯେଉଁଠି ପାରେ ସେଇଠି ଖର୍ଚ୍ଚ କରିବି ନା? ଶିବ କାର୍ତ୍ତିକ ସିଏ ବି ଥିଲେ, ମାନେ ଇଏ ହେଉଛି ଆମ ଭିତରେ ଥିବା ଏ ସାମର୍ଥ୍ୟ, ଭଗବାନଙ୍କ ଦତ୍ତ ସାମର୍ଥ୍ୟକୁ ଆମେ ଯେତେବେଳେ ଦୁରୁପଯୋଗରେ ଲଗେଇବା ସେ ସାମର୍ଥ୍ୟ କେତେବେଳେ କାର୍ଯ୍ୟ କରିବେ ନାହିଁ। ଏହାର ଅର୍ଥ ହେଉଛି ଜୀବନ ଦର୍ଶନ ଏଇଆ। ଗଣେଶ କାର୍ତ୍ତିକ, ଗଣେଶ ମାନେ ବିଦ୍ୟା, ବିଦ୍ୟା ଆମ ଭିତରେ ଥିବା ବିଦ୍ୟା ଭୁଲ କାର୍ଯ୍ୟରେ ଲଗେଇଲେ ସେ ବିଦ୍ୟା କିଛି କ'ଣ ଯଶ ଆଣିବ ନାହିଁ। କାର୍ତ୍ତିକ କିଏ ନା ସେନାପତି, ଆମ ଶରୀର ଭିତରେ ପ୍ରତିଟି ଇନ୍ଦ୍ରିୟମାନଙ୍କର ସେନାପତି ସିଏ। ପ୍ରତିଟି ଇନ୍ଦ୍ରିୟମାନେ ସେତେବେଳେ ଦୁର୍ବଳ ହେଇଯିବେ ଯେତେବେଳେ ଆମେ ସମସ୍ତେ ଭୁଲ କାର୍ଯ୍ୟରେ ଲଗେଇବା, ସେତେବେଳେ ଦୁର୍ବଳ ହେଇଯିବେ। ଶିବ କିଏ ନା ଜୀବାତ୍ମା, ଜୀବ, ଜୀବ ହେଉଛନ୍ତି ଶିବ। ଶିବ ସେତେବେଳେ ସେଇଠି ଦୁର୍ବଳ ହେଇଯିବେ ଯେତେବେଳେ ଆମର ଜୀବାତ୍ମା ଉତ୍ତମ କାର୍ଯ୍ୟ ନ କରିବ। ସେତେବେଳେ ବିଷ୍ଣୁଙ୍କର କ'ଣ ମାନେ କ'ଣ, ଭଗବାନଙ୍କର ସେବକ, ଭଗବାନଙ୍କର ମାନେ ମଧୁର କଥା, ମଧୁର ବାଚନ, ସେମାନଙ୍କ ସହିତ ଚଲାଇ ଦୁର୍ବଳ ହେଇଯିବେ ଜୀବନ ଦର୍ଶନ ଏଇସବୁ। ସେତେବେଳେ ବାଣାସୁର ଅହଙ୍କାର ଶରୀର ରୂପୀ, ଶରୀର ହେଇଥିଲା ଅହଙ୍କାର ରୂପୀ ବାଣାସୁର କ'ଣ ହବ? ଏମାନେ ସବୁବେଳେ ହାରିଯିବେ। ଜୀବ ଜୀବାତ୍ମା ଆମ ଭିତରେ ଜୀବାତ୍ମା ହାରିଯିବ, ପ୍ରତିଟି ଇନ୍ଦ୍ରିୟମାନେ ଦୁର୍ବଳ ହେଇଯିବେ, ବିଦ୍ୟାରୂପୀ ଗଣେଶ ଯେତେବେଳେ ଦୁର୍ବଳ ହେଇଯିବେ, ଇଏ ବାଣାସୁର ଅହଙ୍କାର ରୂପୀ ବାଣାସୁର ଆମ ଶରୀର ଭିତରେ କ'ଣ କରିବ, ଅହଙ୍କାର କ'ଣ କରିବ, ଆପେ ଆପେ ବା ଦୁର୍ବଳ ହେଇଯିବ। ଏଇଠି ପ୍ରିୟ ସଜ୍ଜନ ଏଠି କଥା ବୁଝିବାର ଅଛି। ଆଉ ସେଇ ସମୟରେ ଯେତେବେଳେ ସମର୍ପିତ ହେଇଗଲେ କ'ଣ କଲେ, ଭଗବାନ ତାଙ୍କୁ ରକ୍ଷା କଲେ, ମାରିଲେନି। କ'ଣ ହେଇଛି ଦେଖ, ଅନିରୁଦ୍ଧଙ୍କୁ ପୁଣି ଆଣିଲେ। ଅନିରୁଦ୍ଧ ଉଷାଙ୍କର ବିବାହ ହେଲା, ସ୍ୱପ୍ନ ସାକାର ହେଲା। ଅନିରୁଦ୍ଧ ଉଷାଙ୍କର କ'ଣ ହେଲା ନା ବିବାହ ହେଲା। ଅତ୍ୟନ୍ତ ସବୁ ରାଜାମାନଙ୍କ ପାଖରେ ନିମନ୍ତ୍ରଣ ପହଞ୍ଚିଲା, ସବୁ ରାଜାମାନେ ଆସିକି ପହଞ୍ଚିଲେ, ସମସ୍ତଙ୍କ ଆଗରେ ଭଲ ଆକାରରେ ବିବାହଘର ହେଲା। ଏଠି ସ୍ୱପ୍ନ ଦେଖିଥିଲେ କି ଉଷା ଦେଖିଥିଲେ ସ୍ୱପ୍ନ? ଆଣିଲେ କାହାକୁ, ଅନିରୁଦ୍ଧଙ୍କୁ ଆଣିଲା କିଏ ନା ଚିତ୍ରଲେଖା ଆଣିଲେ। କିନ୍ତୁ ଜୀବନ ଚର୍ଯ୍ୟାରେ ଆମ ଜୀବନରେ ଆମକୁ ଜିତିବାକୁ ପଡ଼ିବ, ଗୋଟେ ଉତ୍ତମ କାର୍ଯ୍ୟ କରି ଜିତିବା ପାଇଁ ପଡ଼ିବ, ଉତ୍ତମ ମନକୁ ରଖିକି ଜିତିବା ପାଇଁ ପଡ଼ିବ, ତେବେ ଯାଇକି ଆମେ ଆମ ଜୀବନରେ ସଫଳ ହେବା। ଯୋଗ୍ୟତା ଭାଗବତ କହୁଛନ୍ତି କ'ଣ ନା, ଶୁଣ ରାଜନ ଭାଗବତ ଦ୍ୱାରକାପୁରେ କାମ ସୁତ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ନ ଦେଖି ଅତି ଶୋକ ଭରେ ଲୋଡ଼ନ୍ତି ଗ୍ରାମ ବନ ଘୋରେ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ନ ଦେଖି ହୋଇଲେ ନିରାଶ ଗଲା ବରଷା ଚାରି ମାସ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଆପଣ ଦେଖନ୍ତୁ ମାନେ ଚାରି ମାସ ଅନିରୁଦ୍ଧ ଚାରି ମାସ ରହିଯାଇଛନ୍ତି, ଚାରି ମାସ କାଳ ଖୋଜି ଖୋଜିକା କେହି ପତା ପାଇନାହାନ୍ତି। ଭଗବାନ ଯେଉଁଠୁ ଭଗବାନ ସ୍ୱୟଂ କୃଷ୍ଣ ଅଛନ୍ତି ସେଠୁ ଚୋରି କରି ଆଣିଲେ ଚିତ୍ରଲେଖା, ଚାରି ମାସ କାଳ ପତା ପାଉନାହାନ୍ତି। ଆପଣ ଚିନ୍ତା କରନ୍ତୁ ସେତେବେଳେ କେତେ ଡେଭଲପ୍ର ଜ୍ଞାନର କଥା କୁହାଯାଇଛି। କିନ୍ତୁ ପ୍ରିୟ ସଜ୍ଜନ ଭାଗବତ କହୁଛନ୍ତି କ'ଣ, ସାରଙ୍ଗ ଧନୁର୍ବାଣ ବିନ୍ଧି ନିମିଷେ ମାତ୍ରେ କୃଷ୍ଣ ଛେଦି, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ, ତା ଦେଖି ରୁଦ୍ର କୋପ ଭରେ ପିନାକ ଧନୁ ଧରି କରେ, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ। ଏଠି ରୁଦ୍ରଙ୍କ ପାଖରେ ମାନେ ବିଷ୍ଣୁ ଶିବଙ୍କ ପାଖରେ ଯେଉଁ ସାମର୍ଥ୍ୟ ରହିଛି ସେ ସାମର୍ଥ୍ୟଟି କାର୍ଯ୍ୟ କରୁନି। କାହିଁ କାର୍ଯ୍ୟ କଲାନି ନା, ଯେଉଁଠି ବିଷ୍ଣୁ ଅଛନ୍ତି, ଯେଉଁଠି ବିଷ୍ଣୁଙ୍କର ସାମର୍ଥ୍ୟ ରହିଛି, ଯେଉଁଠି ବିଷ୍ଣୁଙ୍କର ସାମର୍ଥ୍ୟ ଉତ୍ତମ କାର୍ଯ୍ୟରେ ଯାଉଛି, ସେଠି ଯେତେବେଳେ ଆମେ ଯେଉଁ ଭୁଲ କାର୍ଯ୍ୟକୁ ଆମେ ସମର୍ଥନ କରିବା ସେତେବେଳେ ଏସବୁ ଯେତେବେଳେ ଦୁର୍ବଳ ହେଇଗଲେ
ରାକ୍ଷସ ଅହଙ୍କାର ଯେଉଁଠି ରହିଲା ସେଠି ସବୁକିଛି ଦୁର୍ବଳ ହେଇଯିବେ, ସବୁ ଦେବତାମାନେ ଦୁର୍ବଳ ହେଇଯିବେ, ଇନ୍ଦ୍ରିୟମାନେ ମଧ୍ୟ ଦୁର୍ବଳ ହେଇଯିବେ, ଯେଉଁଠି ଅହଙ୍କାର ରହିଲା ଅହଙ୍କାର ରୂପୀ ରାକ୍ଷସକୁ ଆଗେ ହଟେଇବା ପାଇଁ ପଡ଼ିବ। ତେଣୁ ପ୍ରିୟ ସଜ୍ଜନ, ତକ୍ଷଣୀ ଦଶ ଦିଗ ରୁନ୍ଧି କୃଷ୍ଣ ଉପରେ ବାଣ ବିନ୍ଧି, ଗୋବିନ୍ଦ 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 ଗଡ଼ୁଛି ମକରନ୍ଦ, ଗୋବିନ୍ଦ ଜଳ ବୃଷ୍ଟି କରି ତକ୍ଷଣୀ ଅନଳରି ବାରି, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ। ଶିବ ଅନଳ ବୃଷ୍ଟି କଲେ, ଶିବ ଯଦି ଅଗ୍ନି ତ୍ୟାଗ କରୁଛନ୍ତି ଏଠି ଜଳ ପକେଇ ଥଣ୍ଡା କରୁଛନ୍ତି, ତା ଚିନ୍ତା କରନ୍ତୁ ଆମ ଭିତରେ ଯେତେବେଳେ କ୍ରୋଧ ସୃଷ୍ଟି ହେଉଛି ସେତେବେଳେ ଯେତେବେଳେ ଆମେ ଭଗବାନଙ୍କୁ ଯେତେବେଳେ ପ୍ରାର୍ଥନା କରିବା, ବିଷ୍ଣୁଙ୍କର ନାମ ନେବା, ସେ ଗୁରୁଙ୍କର ନାମ ନେବା, ଇଏ ସେଇ କ୍ରୋଧାରୂପୀ ଅଗ୍ନି କ'ଣ ହୁଏ ନା ଶାନ୍ତ ହେଇଯାଏ ବୋଲି କହୁଛନ୍ତି। ବିଷ୍ଣୁ କ'ଣ କଲେ ନା କୃଷ୍ଣ ଶାନ୍ତ କରେଇଲେ, ସେ କ୍ରୋଧ ରୂପୀ ଅଗ୍ନି ଗୋଟେ ମଣିଷକୁ ଜାଳିଦିଏ, ପ୍ରତିଟି ପରିବାରକୁ ମଧ୍ୟ ବର୍ତ୍ତମାନ ଯେଉଁ ଯେଉଁ ଦେଶ ଭିତରେ ମାନେ କ'ଣ ମାନେ ବଡ଼ ବଡ଼ କ୍ଷେପଣାସ୍ତ୍ର ମାଡ଼ଉଛି, ଅଗ୍ନି ଦ୍ୱାରା ଜଳୁଛି, କ'ଣ ଇଏ ଅସ୍ତ୍ର ଜଳୁଛି, ମଣିଷର ଅହଙ୍କାର ଦ୍ୱାରା ଇଏ ସବୁ ଜଳିଯାଉଛି। ତେଣୁ କ'ଣ ତାପରେ କହୁଛନ୍ତି, କୃଷ୍ଣ ପେଶିଲେ ଚକ୍ର ବେଗେ ପଡ଼ିଲା ପାଶୁ ପତଙ୍ଗେ, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ, ତକ୍ଷଣେ ଅମ୍ବିକାର ମଣ ମୋହ ହଜିଲେ ଘୋର ରଣ, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ। ଯେତେ ଯାହାର ମୋହ ଥାଉ ନା କାହିଁକି, ଯେତେବେଳେ ବିଷ୍ଣୁଙ୍କର ଭକ୍ତ ହେଇଯିବେ ନା ସେତେବେଳେ ଆମର ସବୁକିଛି ମୋହ, ସେତେବେଳେ ଅଯଥା ମୋହ, ଅଯଥା ଲୋଭ, ଅଯଥା ଅହଙ୍କାର ଆପେ ଆପେ ତୁଟିଯିବ। ତେଣୁକରି ଆମ ଜୀବନ ଦର୍ଶନରେ, ଆମ ଜୀବନ ଭିତରେ ଯେଉଁ ଶିବ ରହିଛନ୍ତି, ଜୀବାତ୍ମା ଶିବ ରହିଛନ୍ତି, ଜୀବନ ନାଁ ଦେଇଛନ୍ତି, ଆମେ କଥା କହିପାରୁଛୁ, ବୁଲିପାରୁଛି, ଏଇ ଯେଉଁ ଇନ୍ଦ୍ରିୟ ରହିଛନ୍ତି ଦେବତାମାନେ, ଏଇ ଯେଉଁ ବିଦ୍ୟା ଶିବ ମାନେ ଗଣେଶ ରୂପୀ ବିଦ୍ୟା ରହିଛନ୍ତି, ତାଙ୍କ ପୁତ୍ର ବିଦ୍ୟା ରହିଛନ୍ତି, ଏଇ ଶରୀର ରୂପୀ ଶିବକୁ ଚଲେଇବା ପାଇଁ ଗଣେଶ ରୂପୀ ବିଦ୍ୟା ଆମ ଭିତରେ ଅଛନ୍ତି, ଭଲ ଜ୍ଞାନ ଦେଖେଇବେ ତାଙ୍କୁ, ଯେ ଭଲ ଜ୍ଞାନ ନ ଚଲେଇବେ ହେଲେ କ'ଣ ଆମ ଜୀବନ ଯେତେବେଳେ ହାରିଯିବ, ଯେତେବେଳେ ଯେତେବେଳେ ବାଣାସୁର ହାରିଯାଇଛନ୍ତି, ଉଷା ଅନୁରୁଦ୍ଧଙ୍କର ବିବାହ ହେଇଛି, ଇଏ ହେଉଛି ଗୋଟେ ଜୀବନ ଦର୍ଶନ ଭିତରେ, ଆମ ଜୀବନ ଭିତରେ ଯେଉଁ କଥା ରହିଛି ଶାସ୍ତ୍ର ଭିତରେ ସେଇ କଥା ରହିଛନ୍ତି। ଜଣେ ପ୍ରିୟ ସଜ୍ଜନ, କଥାକୁ ଆଜି ଏଇଠି ସାଙ୍ଗ କରିବା, ପୁଣି ଆସନ୍ତାକାଲି ସକାଳେ ଶ୍ରବଣ କରିବା ଭଗବାନ କୃଷ୍ଣଙ୍କର ମହିମା କ'ଣ ରହିଛି, ଭଗବାନ କୃଷ୍ଣ କ'ଣ କରିପାରନ୍ତି, ଆମେ ଆସନ୍ତାକାଲି ସକାଳେ ଶ୍ରବଣ କରିବା, ସେତେବେଳେ ପର୍ଯ୍ୟନ୍ତ ଆମେ ଆନନ୍ଦରେ କହିବା ଶ୍ରୀକୃଷ୍ଣ ନନ୍ଦ ଲାଲା ବାଲ ଗୋପାଳା, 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 ଯଶୋଦା ନନ୍ଦନ ମୁରଲିୱାଲା, ଯଶୋଦା ନନ୍ଦନ ମୁରଲିୱାଲା, ଯଶୋଦା ନନ୍ଦନ ମୁରଲିୱାଲା, ଶ୍ରୀକୃଷ୍ଣ ନନ୍ଦ ଲାଲା ବାଲ ଗୋପାଳା, ଶ୍ରୀକୃଷ୍ଣ ନନ୍ଦ ଲାଲା ବାଲ ଗୋପାଳା, ଶ୍ରୀକୃଷ୍ଣ ନନ୍ଦ ଲାଲା ବାଲ ଗୋପାଳା, ଶ୍ରୀକୃଷ୍ଣ ନନ୍ଦ ଲାଲା ବାଲ ଗୋପାଳା।